ନମସ୍କାର ଦର୍ଶକ ବନ୍ଧୁ, କୁକିଂ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଥେଣ୍ଟିକ୍ ଓଡ଼ିଆ ରେସିପି, ପୋଇ ଶାଗର ରାଇତା ବା ପୋଇ ବେସର। ତ ଡେରି ନକରି ଚାଲନ୍ତୁ, ଜଲ୍ଦି ଜଲ୍ଦି ରେସିପିଟି ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ନେଇଛି କିଛି ପୋଇ ଡଙ୍କ। ପୋଇ ଡଙ୍କରୁ ଶାଗକୁ ଆମେ ଅଲଗା କାଢ଼ି ନେବା। ତାପରେ ଯେଉଁ ପୋଇ ଡଙ୍କଟା ଯେଉଁ ଅଛି, ତାକୁ ଆମେ ଉପର ଶିରାକୁ କାଢ଼ିକି କାଟି ନେବା। ଆପଣ ଦେଖିପାରୁଥିବେ, ଏଭଳିଆ ପ୍ରୋସେସ୍ରେ ଆପଣ ପୋଇ ଡଙ୍କକୁ କାଟିବେ। ପୋଇ ନାଡ଼କୁ ସଫା କରିବା ପରେ ପୋଇ ପତ୍ରକୁ ଏଠି ମୁଁ କାଟିକି ନେଇଛି। ତା ସହ ନେଇଛି 2ଟା ଆଳୁ ଆଉ କଟା ଟମାଟୋ। ତ ପୋଇ ବେସର ପାଇଁ ଏବେ ଆମେ ମସଲା ରେଡ଼ି କରିବା। ପୋଇ ବେସର ପାଇଁ ଏଠି ମୁଁ 2-3 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 2ଟା ଛଡ଼ା ରସୁଣ ନେଇଛି ଆଉ ଗୋଟେ ପିଆଜ ନେଇଛି ଆଉ ଅଳ୍ପ ଶୁଖିଲା ଲଙ୍କା ଦେଇକି, ପାଣି ଅଳ୍ପ ଦେଇକି ତାକୁ ଭଲସେ ଆମେ ପେଷ୍ଟ ବନେଇଦେବା। ଆପଣ ଦେଖିପାରୁଥିବେ, ମସଲାର ବହୁତ ବଢ଼ିଆ ପେଷ୍ଟ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଢ଼େଇରେ ଏଠି ମୁଁ ଅଳ୍ପ ତେଲ ଦେଇଦେଉଛି। ପୋଇ ପାଇଁ ଯେଉଁ ଆମେ ଆଳୁ କାଟିକି ରଖିଥିଲେ, ତାକୁ ଆମେ ପକେଇକି ଭାଜି ନେବା। ତାପରେ ଯେଉଁ ପୋଇର ନାଡ଼ ଆମେ କାଟିକି ରଖିଥିଲେ, ତାକୁ ବି ଆମେ ଭାଜି ନେବା, କାହିଁକିନା ପୋଇର ନାଡ଼ଟା ଭାଜିଲେ ହିଁ ତା'ର ନାଳିଆ ଅଂଶଟା କମିଯାଏ ଆଉ ଅଧିକା ସୁଆଦିଆ ଲାଗେ। ବେଳେ ଏଥିରେ ଆମେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଆପଣ ଦେଖିପାରୁଥିବେ, ପୋଇ ନାଡ଼ ଆଉ ଆଳୁ ଭଲସେ ଭାଜି ବି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ସେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ସୋରିଷ ବଟା, ଆମେ ଯେଉଁ ମସଲା ରଖିଥିଲେ, ତାକୁ ଆମେ ପକେଇକି ଭାଜି ନେବା। ମସଲାଟା ତେଲରେ ଟିକେ କଷିଲା ପରେ ଏଥିରେ ଆମେ ଦେଇଦେବା କଟା ଟମାଟୋ। କଟା ଟମାଟୋକୁ ଟିକେ ଭଲସେ ମିଶାଇକି କଷି ନେବା। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁ ପକାଇକି ଭଲସେ ମସଲାଟାକୁ କଷି ନେବା। ମସଲାଟା କଷି ହେବା ପରେ ତାପରେ ଆମେ ଏଥିରେ ଦେଇଦେବା ଆଗରୁ କଟା ହୋଇଥିବା ପୋଇ ଶାଗ। ପୋଇ ଶାଗକୁ ଭଲସେ ମସଲା ସହ ଘାଣ୍ଟିକି ମିଶାଇ ଦେବା। ତାପରେ ଏଥିରେ ଆମେ ଦେଇଦେବା ଆଗରୁ ଭଜା ହେଇଥିବା ଆଳୁ ଆଉ ପୋଇ ନାଡ଼। ଏସବୁକୁ ଘାଣ୍ଟିକି ଭଲସେ ମସଲା ସହ ମିଶାଇ ଦେବା। ତାପରେ ଏଥିରେ ଆମେ ଦେଇଦେବା ଅଧା ଗ୍ଲାସ୍ ପାଣି। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇ ଦେବା ଭଲସେ, ଯେମିତି ପୋଇ ଶାଗ ଆଉ ନାଡ଼ ସିଝିଯିବ। କିଛି ସମୟ ସିଝିବା ପରେ ଚାଲନ୍ତୁ, ଏବେ ଆମେ ଦେଖିନେବା କେମିତି ହେଇଛି। ପାରୁଥିବେ, ପରିବା ଆଉ ମସଲା ଭଲସେ ମିଶି ଯାଇଛି। ମୁଁ ଯେତିକି କ୍ୱାଣ୍ଟିଟିର ପାଣି ଦେଇଥିଲି, ଆପଣ ସେତିକି ହିଁ ଦେବେ, କାହିଁକିନା ବେଶୀ ଝୋଳ ରହିଲେ ବି ଭଲ ଲାଗିବନି। ତ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ପୋଇ ବେସର। ତ ଗରମ ଗରମ ଭାତ ସହ ଆକୁ ଖାଆନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ତ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।